ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆସିଛି ଆମ ଘରକୁ ଇଲିଶି ମାଛ। ତ ସବୁବେଳେ ସେଇ ଝାଲ ଆଉ ଇଲିଶି ତରକାରୀ ଖାଇ ଖାଇକି ବୋର୍ ହେଇଗଲିଣି। ତ ଆଜି ଭାବିଲି ଆପଣମାନଙ୍କ ସହିତ ଗୋଟେ ନୂଆ ଇଲିଶିର ରେସିପି ସେୟାର କରିବି। ଇଲିଶି, ବାଇଗଣ ଆଉ ଆଳୁ ଦେଇକି ଗୋଟେ ଝୋଳ। ତ ସେଥିପାଇଁ ମୁଁ ଇଲିଶିଟାକୁ ଏବେ ଆଗେ ଭଲସେ ଟିକେ ତେଲରେ ଭାଜି ନେଉଛି କଡ଼ା କଡ଼ା କରିକି। ତାପରେ ବାଇଗଣ ଆଉ ଆଳୁକୁ ବି କାଟିକି ରଖିଛି, ଏଇ ତେଲରେ ବାଇଗଣ ଆଉ ଆଳୁକୁ ବି ଭାଜି ନେବା। ତ ଆପଣମାନଙ୍କୁ ବି ଇଲିଶିର କେଉଁ କେଉଁ ରେସିପି ଭଲ ଲାଗେ, ଆପଣମାନେ ବି ସେୟାର କରିବେ କମେଣ୍ଟ ମାଧ୍ୟମରେ ଆଉ ସଜେଷ୍ଟ କରିବେ। ଯଦି କିଛି ନୂଆ ରେସିପି ବି ଆପଣମାନଙ୍କୁ ଜଣା, ତ ମୁଁ ସେଇ ରେସିପି ବି ବନେଇକି ଟ୍ରାଏ କରିବା ପାଇଁ ଚାହୁଁଛି। ତ ଏପଟେ ଏଇଭଳିଆ ଭାବେ ମୋର ଇଲିଶି ଭଜା ହେଇଯାଇଛି। ତାପରେ ଆମେ ଏବେ ଇଲିଶିର ଯେଉଁ ମସଲାଟା, ତା ପାଇଁ ବି ମୁଁ ଏଠି କ'ଣ କ'ଣ ନେଉଛି ଦେଖନ୍ତୁ। କଞ୍ଚା ଲଙ୍କା, ଟମାଟୋ, ରସୁଣ, ଜିରା ଆଉ ଅଳ୍ପ ଟିକେ ସୋରିଷ, ବାସ୍ ଏତିକି। ଆଉ ସେଥିରେ କିଛି ମସଲା ଦିଆଯିବନି। ତାପରେ ମୁଁ ଏଠି ଭାଜି ନେଉଛି ବାଇଗଣ ଆଉ ଆଳୁ। ଟିକେ ଭଲସେ ଭାଜି ନେବା, ଏମିତି ଭଲସେ ଟିକେ ସିଝିଯିବ ସେଇଭଳିଆ ଭାବେ ଭାଜିଦେବା। ଏବେ ଘୋଡ଼େଇକି 5 ମିନିଟ୍ ଭଳିଆ ଏପଟ ସେପଟ କରିକି ଭାଜିଦେଲେ ବାଇଗଣ ଆଉ ଆଳୁ ଭଜା ରେଡ଼ି ହେଇଯିବ। ଇଲିଶଟା ଛୋଟ ଇଲିଶ, ବେଶୀ ବଡ଼ ନଥିଲା, ତଥାପି ଏଥିରେ ତେଲ ଭଲ ଥିଲା, ଭଲ ତେଲ ବାହାରିଥିଲା। ତ ସେଇ ତେଲରେ ବାଇଗଣ ଆଉ ଆଳୁ ବି ମୁଁ ଭାଜିଦେଲି। ତାପରେ ଏଇ ତେଲରେ ଏବେ କ'ଣ କରିବା? ଟିକେ କଳା ଜିରା ଆଉ ଚାରି ପାଞ୍ଚଟା କଞ୍ଚା ଲଙ୍କା। ଆପଣଙ୍କୁ ରାଗ ଯେମିତି ପସନ୍ଦ, ଆପଣ ସେଇଭଳିଆ ଭାବେ ରାଗ ଦେବେ, କାହିଁକିନା ମୁଁ ମସଲାରେ ବି ତିନିଟା କି ଚାରିଟା କଞ୍ଚା ଲଙ୍କା ବାଟିଛି। ତ ଆପଣମାନଙ୍କୁ ଯଦି ରାଗ ଟିକେ ବେଶୀ ଭଲ ଲାଗେ ତ ରାଗ ଭଲସେ କରିବେ, ନହେଲେ ଟିକେ ଛୁଆ ଆଉ ଘରେ ଥିଲେ ଟିକେ ରାଗ କମେଇ ଦେବେ। ତ ମୁଁ ଏଥିରେ ଲୁଣ, ହଳଦୀ ଆଉ ଟିକେ ଦେଇଦେଲି ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ଏତେ ରାଗ ନାହିଁ, ଖାଲି କଲର୍ ପାଇଁ ଟିକେ ଦେଇଛି। ତ ଯେଉଁ ଆଳୁଟାକୁ ଭାଜିକି ରଖିଥିଲି, ଆଉ ଟିକେ ଏଇଥିରେ ଦେଇଦେଲି। ଟିକେ କଞ୍ଚା ଥିଲା, ତ କଷିଦେଲେ ଭଲସେ ସିଝିଯିବ ବୋଲି ମୁଁ ଏଇ ମସଲା ଉପରେ ଆଳୁକୁ ଦେଇ ଦେଇକି ତାକୁ 5 ମିନିଟ୍ ଭଳିଆ ଘୋଡ଼େଇ ଦେବା। ଏବେ ମସଲା ବି ପୁରା କଷା ହେଇଗଲାଣି, ଆଳୁଟା ବି ସିଝିଗଲାଣି। ତ ମୁଁ ଗରମ ପାଣି କରିକି ରଖିଥିଲି, ଟିକେ ଗରମ ପାଣି ଦେଇଦେଲି। ଟିକେ ଯେତେବେଳେ ଏଥିରେ ଫୁଟି ଆସିଲା, ବାଇଗଣଟାକୁ ଯେଉଁ ଭାଜିକି ରଖିଥିଲି ଏଥିରେ ଦେଇଦେଲି। ବାଇଗଣଟା ବି ଭଲସେ ଭଜା ହେଇଯାଇଛି, ତ ସେଥିପାଇଁ ଫୁଟିଲା ପରେ ହିଁ ଦେଲି। ତାପରେ ଏଇଟା ଆଉ ଟିକେ ଭଲସେ ଫୁଟିଗଲା ପରେ ମୁଁ ଏଥିରେ ଭାଜିକି ରଖିଥିବା ଇଲିଶି ମାଛ ସବୁ ଦେଇଦେଲି। ଏବେ ଆଉ 5 ମିନିଟ୍ ଭଳିଆ ଛାଡ଼ିଦେବା, ଭଲସେ ମାଛଟା ତା ସହିତ ଫୁଟିଯାଉ। ତାପରେ ଆମେ ଗରମ ଗରମ ଭାତ ସହିତ ଏ ତରକାରୀଟିକୁ ସର୍ଭ କରିବା। ଉପରୁ ଟିକେ ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ, 5 ମିନିଟ୍ ବନ୍ଦ କରିଦେଇକି ଘୋଡ଼େଇକି ରଖିଥିଲି, ଉପରୁ ପୁରା ତେଲ ବାହାରି ଆସିଛି ଇଲିଶର, ବହୁତ ବଢ଼ିଆ ବାସୁଛି ବି। ତ ମୁଁ ଏଠି ଗରମ ଗରମ ଭାତ ବି ବାଢ଼ି ଦେଉଛି। ଆଉ ଇଲିଶି ଭଜା ଏଙ୍କୁ ବହୁତ ପସନ୍ଦ ବୋଲି ଗୋଟେ ପିସ୍ ଇଲିଶି ଭଜା ବି ତାଙ୍କ ପାଇଁ ରଖିଛି। ଟିକେ ଭଜା ଲଙ୍କା ଉପରେ ଦେଇଦେଲି। ଏବେ ତରକାରୀ ବାଢ଼ି ନେଉଛି। ଆପଣମାନେ ବି ପ୍ରୋସେସ୍ରେ କରନ୍ତୁ। ମୁଁ ଜାଣିଛି ଇଲିଶ ମାଛ ସମସ୍ତଙ୍କର ବହୁତ ପ୍ରିୟ, ସମସ୍ତଙ୍କ ଘରେ ପ୍ରୋସେସ୍ ଟିକେ ଅଲଗା। ତ ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ବାସ୍ନା ଏତେ ବଢ଼ିଆ ହେଉଛି, କ'ଣ କହିବି? ବିନା ପିଆଜ ଅଦାରେ ବି ଏତେ ବଢ଼ିଆ ସେ ରୋଷେଇ ହେଇପାରେ। କଲର୍ ଦେଖିକି ବୁଝିପାରୁଥିବେ କେମିତି ହେଇଛି ତରକାରୀଟା। ବାଢ଼ି ଦେଲିଣି। ସେ ଯେଉଁ ଭଜା ଲଙ୍କା ସେ ରଖିଦେଇଥିଲେ ମୋ ପାଇଁ। ମୋତେ ବି ତେଲଟା ବହୁତ ଭଲ ଲାଗେ ଟିକେ ଭାତରେ ଗୋଳେଇକି ଖାଇବା ପାଇଁ। ତା ଉପରେ ଟିକେ ଲେମ୍ବୁ ବି ଦେଇ ଦେଇଛି। ଏବେ ତରକାରୀ ଟେଷ୍ଟ କରିବା ବାରି ଆସିଗଲା। ଟିକେ ଆଳୁ ଚକଟି ଦେଇଛି ତା ଦେହରେ। ଏତେ ଟେଷ୍ଟି ଲାଗୁଛି, କ'ଣ କହିବି? ଆପଣମାନେ ଖାଇଲେ ହିଁ ବୁଝିପାରିବେ। ହଉ ସାଙ୍ଗମାନେ, ରହୁଛି। ନମସ୍କାର। ଭଲ ଲାଗିଲେ ଲାଇକ୍।